ଯେତେବେଳେ କାର୍ଯ୍ୟକ୍ରମ ହେଉଛି ସେତେବେଳେ ଆପଣ ଦେଖିବେ ମିଶନ ଶକ୍ତି। ମୁଁ ମିଶନ ଶକ୍ତିରେ 4 ବର୍ଷ ନିର୍ଦ୍ଦେଶିକା ରହିଛି। ପ୍ରତ୍ୟେକ ମହିଳାଙ୍କ ପ୍ରତି ମୋର ବହୁତ ସମ୍ମାନର ଭାବ ଅଛି। ମୁଁ ଜାଣିଛି କେତେ କଷ୍ଟ କରିକି 8 ମାର୍ଚ୍ଚ 2001 ଠାରୁ ଆମେ ମିଶନ ଶକ୍ତିକୁ ଉଠେଇଛୁ। ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତିର ମହିଳାମାନଙ୍କୁ ଅଣାଯାଉଛି ସେଇ ମିଟିଂକୁ। ଏଇଟା ବିଜୁ ଜନତା ଦଳର କାର୍ଯ୍ୟକ୍ରମ କି? ଆଉ ଯଦି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଯଦି ପାର୍ଟିର ଖର୍ଚ୍ଚ ହେଉଛି ତାହେଲେ ଇଏ ସଚିବ ସ୍ତରର ଅଧିକାରୀ ସେଠି କ'ଣ କରୁଛନ୍ତି? ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ୟାଙ୍କର ଉପସ୍ଥିତି କ'ଣ ପାଇଁ ରହିବା କଥା ନୁହେଁ? ମୁଁ ଆଜ୍ଞା 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି, ଚାକିରି ଛାଡ଼ିବାକୁ ପଡ଼ିଲା, ତାପରେ ରାଜନୀତିକୁ ଆସିଛି। ଏଇ ଜିନିଷଟା ଟିକେ ମନେ ରଖିବେ। ରାଜନୈତିକ ଆକାଂକ୍ଷା ସମସ୍ତଙ୍କୁ ହୁଏ, ହିନ୍ଦୀରେ କୁହନ୍ତି ଦିଲ୍ ହୁଁ ଅର୍ ମାନ୍ ଭରା ହୁଏ, କିଛି ଅସୁବିଧା ନାହିଁ। ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ କହିବି ଯେ ଯଦି ରାଜନୈତିକ ଆକାଂକ୍ଷା ଅଛି, ପଲିଟିକାଲ ଆମ୍ବିସନ୍ ଅଛି, ଯଦି ଫୁଲ ଚନ୍ଦନ ହୁଳହୁଳି ଚାହୁଁଛନ୍ତି ତାହେଲେ ସରକାରୀ ଚାକିରି ଛାଡ଼ିକି ମୈଦାନକୁ ଓହ୍ଲାନ୍ତୁ। ସରକାରୀ ଚାକିରିରେ ପ୍ରତି ମାସ ମୁଁ ଲକ୍ଷ ଲକ୍ଷ ଟଙ୍କା ଦରମା ବି ନେବି, ଆଉ ଏ ପଟେ ହୁଳହୁଳି ଲୋଭି ଆକାଂକ୍ଷା ଥିବ, ଇଏ ଦୁଇଟା ଆଜ୍ଞା ଚାଲୁ ନାହିଁ। ଓଡ଼ିଶାବାସୀ ଚାଲିବାକୁ ଦେବେ ନାହିଁ। ସବୁ ଜାଗାରେ ବିଷୟକୁ ନେଇକି ଚର୍ଚ୍ଚା ଅଛି, ସବୁ ଜାଗାରେ ଘୋର ନିନ୍ଦା କରାହଉଛି। ମୁଁ ତ ସବୁ ଜାଗାରେ ବୁଲୁଛି ବନ୍ଧୁଗଣ। ଆଶ୍ଚର୍ଯ୍ୟର କଥା, ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଅନରେବଲ୍ ଚିଫ୍ ମିନିଷ୍ଟର, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, କିଛିଦିନ ତଳେ ରୋମ୍ ଯାଇଥିଲେ, ତାପରେ ଦୁବାଇ ଗଲେ, ତାପରେ ଜାପାନ ଗଲେ, ଭଲ କଥା। ଆମ ମୁଖ୍ୟମନ୍ତ୍ରୀ ବିଦେଶ ଯାଉଛନ୍ତି ଆଜ୍ଞା। ମୁଖ୍ୟମନ୍ତ୍ରୀ ବିଦେଶ ଯାଇପାରିବେ, କିନ୍ତୁ କନ୍ଧମାଳ, କେଉଁଝର ଆଉ ଭଦ୍ରକ ଯାଇପାରିବେ ନାହିଁ। ଆଉ ସେଠି ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀକୁ ପଠେଇବେ ଘୋଷଣା କରିବା ପାଇଁ, ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ଲୋକଙ୍କର ସମସ୍ୟା ବୁଝିବା ପାଇଁ। ଏଇଟା କେଉଁ ପ୍ରକାରର ଶାସନିକ ବ୍ୟବସ୍ଥା? ବିଚିତ୍ର ଶାସନ ବ୍ୟବସ୍ଥା, ଅଦ୍ଭୁତ ଶାସନ ବ୍ୟବସ୍ଥା। ମୁଁ ଆଉ ଥରେ କହିବି, ମୁଁ ପୁନରାବୃତ୍ତି କରିବି, ଧ୍ୟାନ ଦେବି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ରୋମ୍, ଦୁବାଇ, ଜାପାନ ଗଲେ, କିନ୍ତୁ କନ୍ଧମାଳ, କେଉଁଝର, ଭଦ୍ରକର ଲୋକଙ୍କ ପାଖକୁ ସଚିବ ସ୍ତରର ଜଣେ ଲୋକଙ୍କୁ ପଠେଇଲେ ଚିଫ୍ ସେକ୍ରେଟାରୀଙ୍କ ଉପରେ ବିଶ୍ୱାସ ନାହିଁ। ଏଇ ତିନିଟା ଜାଗାର ସାଂସଦମାନଙ୍କ ଉପରେ, ମନ୍ତ୍ରୀମାନଙ୍କ ଉପରେ ବିଶ୍ୱାସ ନାହିଁ, ଗୋଲମାଲ ହୋଇଯିବ। ଏଇଟା କାହିଁକି ହେଲା ବନ୍ଧୁଗଣ? ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ଏଇଟା ଅସ୍ୱାଭାବିକ ପରିସ୍ଥିତି, ବିଚିତ୍ର ବ୍ୟବସ୍ଥା, ଅଦ୍ଭୁତ ବ୍ୟବସ୍ଥା। 28ଟା ରାଜ୍ୟ ଭିତରେ କୌଣସି ରାଜ୍ୟରେ ଏମିତିଆ ହୁଏ ନାହିଁ। ମୁଁ ଲଜ୍ଜିତ, ମୁଁ ଏଠିକାର ସାଂସଦ ଯେତେବେଳେ ବାହାରେ କଥା ହେଉଛି, ଲୋକସଭାରେ କିମ୍ବା ଲୋକସଭା ବାହାରେ, ସଂସଦରେ କିମ୍ବା ଦିଲ୍ଲୀରେ, ମୁଁ ଲଜ୍ଜିତ ହୋଇଯାଉଛି, କିଛି ଉତ୍ତର ଦେଇପାରୁନି, ହସି ଦେଉଛି। କେବଳ ମୋର ଅବସ୍ଥା ନାହିଁ, ଏମିତି ସମସ୍ତଙ୍କର ଅବସ୍ଥା ଅଛି, ଆଉ କହିପାରୁନୁ କିଛି ଆଜ୍ଞା। ଆମେ ସମସ୍ତେ ସ୍ୱାଭିମାନୀ ଓଡ଼ିଆ, ଏଇଟା ଠିକ୍ ଲାଗୁନାହିଁ। ଆଉ ଯେଉଁଟା ଠିକ୍ ଲାଗୁନାହିଁ ସେଇଟା କୁହାଯିବ, ଯେଉଁଟା ଠିକ୍ ନୁହେଁ ସେଇଟା କୁହାଯିବ, ଯେଉଁଟା ଅସତ୍ୟ ସେଇଟା କୁହାଯିବ, ଯେଉଁଟା ନିୟମର ଉଲ୍ଲଂଘନ ସେ ବିଷୟରେ କୁହାଯିବ। ମୁଁ ଆଉ ଥରେ ଆପଣଙ୍କ ସାମ୍ନାରେ କହିବାକୁ ଚାହେଁ ଯେ ଏବେଠାରୁ 24 ଘଣ୍ଟା ମୁଁ ଅପେକ୍ଷା କରିବି, ଜଣେ ବିଜୁ ଜନତା ଦଳର ଲୋକ କାଉଣ୍ଟର କରନ୍ତୁ। ମୁଁ ଚାହୁଁଛି କାଉଣ୍ଟର କରନ୍ତୁ, ଏପଟେ ସେପଟେ ଦେଖିବେ ନାହିଁ, ସେମାନେ ଇଆଡ଼େ ସିଆଡ଼େ ଉତ୍ତର ଦେବେ ନାହିଁ। ଯେଉଁ କହିଲି ରୁଲ୍ ବିଷୟରେ କହିଲି, ରୁଲ୍କୁ କାଉଣ୍ଟର କରନ୍ତୁ।